ନମସ୍କାର। ଆଜି ଆମେ ଆମ ବାବା ଟିକିରା ଗୋସାଇଙ୍କ ପାଖରେ, ଟିକିରା ଗୋସାଇଙ୍କୁ ଦେଖୁଥିବେ, ଏପଟରେ ତାଙ୍କର ଛୋଟ ମନ୍ଦିରଟେ ହେଇଛି। ଖିଚୁଡ଼ି ଭୋଗଟେ କରୁଛୁ। ମାନସିକ ଥିଲା, ଖିଚୁଡ଼ି ଭୋଗଟେ କରୁଛୁ। ଆଜି ବଡ଼ ପୁଅର ମୋର ଚାଲିଛି ପ୍ରୋଗ୍ରାମ ଗୋଟେ। ଆଜି ବହୁତ ବଡ଼ ବିଷୟରେ ଗୋଟେ ଆଲୋଚନା କରିଛି। ଆଜି ଆମେ ଆଲୋଚନା କରିବା ସେଇ 157 ଜଣ ମହାପୁରୁଷଙ୍କ ବିଷୟରେ। କୋଉମାନେ ସେ ମହାପୁରୁଷ, କାହାକୁ ଆମେ ମହାପୁରୁଷର ଆଖ୍ୟା ଦେବା? ଜାଣିଥିବେ ଆପଣ, ଆପଣ ଏଇ କିଛି ଦିନ ହବ ନ୍ୟୁଜ୍ର ଦେଖିଛନ୍ତି। ମୁଁ ଦେଖାଇ ଦଉଛି ସେ ନ୍ୟୁଜ୍ରେ। 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ନ୍ୟୁଜ୍ର ଦେଖିଲେ ନା? ସେ ଯୋଉ ନ୍ୟୁଜ୍ର ଯୋଉ ଦେଖୁଛନ୍ତି, 157 ଜଣ ମହାପୁରୁଷ ଯେଉଁମାନେ ସୁଭଦ୍ରା ଯୋଜନାର ଆପ୍ଲାଏ କରିକି କାମ କରିଦେଇଛନ୍ତି। ସିଏ ତ ସେମାନେ ପୁରୁଷ, ମହିଳା ହେଲେ କେମିତି? ଆପଣ ତ ଜାଣିଛନ୍ତି ସୁଭଦ୍ରା ଯୋଜନା। ଆପଣ ବି ନିଜେ ଆପ୍ଲାଏ କରନ୍ତୁ ଆଧାର କାର୍ଡ଼ ନେଇକି। ଯଦି ଆଧାର କାର୍ଡ଼ରେ ମେଲ୍ ଅଛି, ସେ ଜୀବନ ନେବନି। ତାମାନେ ସେ ଆଧାର କାର୍ଡ଼ ଫିମେଲ୍ କରିକି ରହିକି ସେ 157 ଜଣ ଚଳୁଛନ୍ତି ଆଜି ଯାଏ। ଯୋଉ 157 ଜଣ ଆପ୍ଲାଏ କରି ଆଧାର କାର୍ଡ଼ ଫିମେଲ୍ କରିଥିବେ, ମାନେ ଆପଣ ତ ଫଟୋ ବି ଜାଣି କରିଥିବ, କାହା ଫଟୋ ଦେଲେ? ଆପଣମାନେ ତ ଜାଣିଛନ୍ତି, ବିଜେପି ଦଳ ଖାଲି ଶୁଣୁଥିବେ, ସବୁଆଡ଼େ ଶୁଣୁଥିବେ, ସମସ୍ତେ କହୁଛନ୍ତି ବିଜେପି ଇଭିଏମ୍ ଲୁଟ୍ କରୁଛି, ଟେକ୍ନିକାଲ ଷ୍ଟ୍ରଙ୍ଗ ଅଛି, ଯୋଉଥିପାଇଁ କି ଲୋକଙ୍କୁ ବିଜେପିର IT sector strong, ହଁ, ସବୁ ଷ୍ଟ୍ରଙ୍ଗ ଅଛି ବୋଲି ବିଜେପି କି ଆଜି ବିଜେପି ଭୋଟ ପାଇଯାଉଛି, ସବୁ ଶୁଣୁଥିବେ। କିନ୍ତୁ ଏ ଶଳା 157 ଜଣ ବିଜେପି ଚୋର ଘରୁ ଚୋରି କରୁଛି, ତାଙ୍କ ବିଜେପି ଘରୁ ନେଇଯାଇଛି। ଏ ମହାପୁରୁଷକୁ ଭାଲଟେ ପଡ଼ିବ। ତାକୁ ଟିକେ ଦେଖିବା, ତାଙ୍କୁ ଦେଖିବା। ତାଙ୍କ ପାଇଁ କିଛି ଉପହାର ଆମ ତରଫରୁ ବି, ଆମ ବଡ଼ ପୁଅର ମୋର କ'ଣ ଗୋଟେ ଉପହାର ଦବୁ ସେ ମହାପୁରୁଷ ମାନଙ୍କୁ। ହଁ। ତାଙ୍କ ଫଟୋ ଟିକେ ଦୟା କରିକି, ଆମର ବିଜେପି ସରକାରଙ୍କୁ ଅନୁରୋଧ, ସେଇ ମହାପୁରୁଷଙ୍କ ଫଟୋ ଟିକେ ଦବା ଦରକାର। ସେଇ 157 ଜଣ ମହାପୁରୁଷ ଯିଏକି ଚୋର ଘରୁ ଚୋରି କରୁଛନ୍ତି, ଯାହା ପାଖରେ ଏତିକି କାବିଲିୟତ ଅଛି, ଟେକ୍ନିକାଲ ଷ୍ଟ୍ରଙ୍ଗ, ତାଙ୍କ ଫଟୋ ଟିକେ ଆମର ଦରକାର। କ'ଣ କେମିତି କରିକି ଆମକୁ ସେ ଫଟୋ ବ୍ୟବସ୍ଥା ଟିକେ କରାନ୍ତୁ। ଆଉ ସେ ମହାପୁରୁଷଙ୍କୁ ବି ଆହୁରି ଗୋଟେ ପ୍ରକାର ମୁଁ ଧନ୍ୟବାଦ ଦେବି। ତମ କୋଉ କଣ କରିବା, କଣ ଆଉ ରହୁଛେ ବିନ୍ଦାସର ଆଉ। ନା, ସେ ଯଦି ଆଜି ଏଇଠୁ ଯଦି ମହିଳାଙ୍କ ଜାଗାରେ ପୁରୁଷ ହେଇକି, ଯଦି ପୁରୁଷଙ୍କ ଜାଗାରେ ଯଦି ମହିଳା ହେଇକି ସେମାନେ ନେଇପାରୁଛନ୍ତି, ସେମାନେ ଆହୁରି କେତେ କ'ଣ କରୁଥିବେ। ନିହାତି। ହୁଁ? ନିହାତି। ଆମକୁ ଟିକେ ଦେଖିବାକୁ ପଡ଼ିବ ସେମାନେ କ'ଣ କ'ଣ ଲୁଟିଛନ୍ତି। କଣ? ଯୋଉ ଆଜି ନେଇ ଜଣେ ସୁଭଦ୍ରା ଆପ୍ଲାଏ କଲେ ନା ଧରା ପଡ଼ିଗଲେ। ଚୋର ଘରୁ ଚୋରି କଲେ ହୁଏତ ଖସିଯିବ, ନହେଲେ ଧରା ପଡ଼ିଯିବ। ଧରା ପଡ଼ୁଛ ଆଉ 157 ଦେଖିବାର ଅଛି। କେମିତି ଦେଖିବା? ପୁରା ଓଡ଼ିଶା ଦେଖିବା ଲାଗି ଚାହୁଁଛି। ଆଉ ଓଡ଼ିଶା ସାରା ଲୋକ ତାକୁ ଟିକେ ଧନ୍ୟବାଦ ଜ୍ଞାପନ କରିବା ସହିତ ଆମ ଗୁଲ ଭାଇର ସେ ଯୋଉ ଭିଡ଼ିଓଟା କ'ଣ କରିଦେବୁ, ଆପ୍ଲାଏ କରିବା ଏଇଠି ମହାପୁରୁଷ ନା। ଏଇ ଯୋଉ କ'ଣ ଧନ୍ୟବାଦ ଅର୍ପଣ ଖିଚୁଡ଼ି କରିବା ଦବ। ସହିତ ଏଇ ଯୋଉ କ'ଣ ନିମ୍ନ ଭାଗରେ ଥିବା ହଲ୍ୟମାନରେ ଆମର ହଉଛନ୍ତି ବଡ଼ ଠାକୁର ଇଏ ବାବା ଟିକିରା ଗୋସାଇଁ, ତାଙ୍କ ପାଖରେ ଭୋଗ କରୁଛୁ। ସେଠି ବୁଲିବା। ଆଜି ଖେଚୁଡ଼ି ହବ, ଖାଇବା ପିଇବା ହବ। ସମସ୍ତେ ଛୋଟ ଛୁଆ ଧୀରେ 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 ବଢ଼ିବାକୁ ଲାଗିଲେଣି। ଗୋଟେ ବେଳକୁ ଛୁଆ ସ୍କୁଲରୁ ଆସିକି ପହଞ୍ଚିବେ। ବାଟରେ ନେଇକି ରଖିଦେବୁ, ଟାଇମ୍ ବି ହେଇଗଲାଣି। ନେଇକି ସେଇଠି ସମସ୍ତଙ୍କୁ ଜଣି ଜଣିକା ବଣ୍ଟା ହବ। ବଡ଼ ପୁଅ, ବଡ଼ ପୁଅ ମଇଁଷି ନେଇକି ଯାଇଥିଲା, ଛାଡ଼ି ଦେଇକି ଆସିଛି। ଏଇ ବାଟେ 2 ଜଣ ଆମେ ରହିଛୁ। ଆମ 2 ଜଣଙ୍କର କିଛି କାମ ନାହିଁ, ଏଇ ସବୁ କାମ କରୁଛୁ ଗାଁରେ ବୁଲିକି। କାମ ନାହିଁ। ନା, ଆମ କାମ ସାରିକି ଆମେ କରୁଛୁ। ସିଏ କାମ କୁହାହବ ନା। ଆମର ଆହୁରି କାମ ଦରକାର। ସରକାର ଆମକୁ କାମ ଯୋଗେଇ ପାରୁଛନ୍ତି। ଲାଷ୍ଟ କଣ କରିବୁ, ଟାଇମ୍ ପାସ୍ ପାଇଁ ଗୋଟେ ରିଲ୍ସ କରୁଛୁ। ହଁ, ଆମକୁ ସରକାର କାମ ଯୋଗେଇ ପାରୁନି। ଆଇଲ ନା ଛୁଆ? ଏ ଭୋଗ ନା ଧପା। ଧପା କୋଉଠି ଥିଲୁ ବେ? ନେ। ହଁ, ଏ ଧପା ସେ ହଉଛି। ତାକୁଲା, ତାକୁଲା। ହେଇଲା। ଭିଡିଓ ବା ମୋର। ପରି। ତ ଏ ତାର କର, ଶଳାଟି କୋଉଭଳିଆ ହେଉଥିଲା କହନି, ଦେଖିଛୁ ନା ସେ ଯୋଉ ଭିଡିଓରେ? ଏଇ ଯୋଉ ତୋ ଭିଡିଓ ହେଇଯାଉଛି, ତୋ ଭିଡିଓ ବି ହେଇଯାଉଛି। ହଁ, କଣ ହେ? ଏକୁ ବୈରାଗୀ ଚିହ୍ନିଛୁ ନା ଲୋ? ଜାଣିବ। ବୈରାଗୀ ବାବୁ ଏ ହଲି ଲାଇଟ୍। ବଡ଼ାବା, ନିଅ ଭୋଗ। ଚେକାଳ କରିକି ଦେଖିବ। ଏଇ ତ ଅଛି ଖିଚୁଡ଼ି ଭିତରେ। କରିଥିଲୁ ଆମ ଟିକିରା ପାଖରେ, ଟିକିରା ପାଖରେ। ଟିକିରା ଭୋଗ କରିଦେଲା, ଖିଚୁଡ଼ି ଭୋଗ। ହୁଁ। ହଁ। ମୁଁ ତାକୁ ସେଇ ଦିନିଆ ମୁଁ ଚୁଲି ଜଳୁଛି, ସାଙ୍ଗେ ସାଙ୍ଗେ କରିଦେବି, ଚାଉଳ ଦିଶା ରାନ୍ଧିବି, ପୁଣି ଏଇଠି ପଚାରି ଦେଇ ଚାଲିଲା। ତମେ ଖାଲି ଖାଇତେ ରହିଛ। ନିଜେ ରୋଷେଇଆ, ନିଜେ ଦାୟିତ୍ୱବାନ, ନିଜେ ବଣ୍ଟନ କରୁଥିବା ଆମ ସୁବ୍ରତ ଭୋଇ।